Jay Jagannath friends, welcome to Pallavi's Kitchen। ଯେମିତିକି ଆପଣମାନେ ଜାଣିଛନ୍ତି, ମୁଁ ମୋ ଠାକୁମାଙ୍କ ରେସିପି ବନାଉଛି, କାହିଁକି ନା ସେ ଆଉ ନାହାନ୍ତି। ସେଥିପାଇଁ ତାଙ୍କ ରେସିପି ସବୁ ତାଜା ରଖିବା ପାଇଁ କିଛି ରେସିପି ଆପଣଙ୍କ ପାଖରେ ପ୍ରସ୍ତୁତ କରୁଛି। ତ ଆଜି ଚାଲନ୍ତୁ ଆଉ ଗୋଟେ ମୋ ଠାକୁମାଙ୍କ ଷ୍ଟାଇଲରେ ରେସିପି ପ୍ରସ୍ତୁତ କରିବା, ଯାହାର ନାମ ଦହି ପୋଟଳ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗେ, ଦେନ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ହଁ, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଜମା ବି ଭୁଲିବେନି। ତ ଚାଲନ୍ତୁ ପ୍ରସ୍ତୁତ କରିନେବା। ଦେଖନ୍ତୁ, ମୁଁ ଏଇଠି କେମିତି ପୋଟଳ କାଟିଛି। ମୁଁ ଏଇଠି ଚାରିଟା ପୋଟଳ ନେଇଛି। ଆପଣ ଚାହିଁଲେ ଆପଣ ବେଶୀ ନେଇପାରନ୍ତି। ମୁଁ ଏଇଠି ଅଳ୍ପ କ୍ୱାଣ୍ଟିଟିର ପୋଟଳ ନେଇଛି। ଏମିତି ତିଛା ତିଛା ହେଇକି କାଟିବେ, ବହୁତ ଭଲ ଲୁକ୍ ଆସିଥାଏ ତିଛା ତିଛାରେ କାଟିଲେ। ଦେଖନ୍ତୁ, ଏବେ ଜଣାପଡ଼ୁନି, କିନ୍ତୁ ଭାଜି ସାରିଲା ପରେ ବଢ଼ିଆ ଦେଖାଯିବ। ଏଇଠି ମୁଁ ମସଲାରେ ନେଇଛି 2 ଚାମଚ ପୋସ୍ତ, 1 ଚାମଚ ଚାରମଗଜ, 2ଟା କଞ୍ଚା ଲଙ୍କାକୁ ପ୍ରଥମେ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବେ। ତାପରେ ଏପଟେ ପୋଟଳକୁ ଟିକେ ହଳଦୀ ଆଉ ଲୁଣରେ ଟିକେ ମ୍ୟାରିନେଟ୍ କରିଦେବେ। 10 ମିନିଟ୍ ପାଇଁ ଟିକେ ମ୍ୟାରିନେଟ୍ କରିଦେବେ। ୟାକୁ ଟିକେ ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ସେଥିରେ ତାପରେ ଦେବେ 2 ଚାମଚ, ମୁଁ ଏଇଠି ଦେଇଛି ନଡ଼ିଆ କୋରା ମୋର ଚାରିଟା କ୍ୱାଣ୍ଟିଟି ପାଇଁ। ତାପରେ ଟିକେ ଦେବେ ଦହି। ମୁଁ ଏଇଠି ଦହି ନେଇଛି 4 ଚାମଚ, 4 ଟେବୁଲ୍ ସ୍ପୁନ୍ ନେଇଛି ଖଟା ଦହି। ପ୍ରଥମରୁ ପକାଇବେନି, ଷ୍ଟେପ୍ ବାଇ ଷ୍ଟେପ୍ ପକାଇବେ। ଦେନ୍ କଢ଼େଇରେ ଆପଣ ତେଲ କିଛିଟା ଗରମ କରିବେ। ମୁଁ ଏଇଠି 3ରୁ 4 ଚାମଚ ତେଲ ଗରମ କରିଛି, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ୟୁଜ୍ କରିପାରନ୍ତି, ବଟ୍ ସୋରିଷ ତେଲ ବହୁତ ଟେଷ୍ଟ ଆସେ। ତ ସବୁ ପୋଟଳକୁ ଭଲ ଭାବରେ ଭାଜିଦେବେ। ମୁଁ ଆପଣଙ୍କୁ ଦେଖେଇବି, ପୋଟଳ ଭାଜି ସାରିଲା ପରେ ମୁଁ ଯେମିତି କାଟିଥିଲି, ଦେଖନ୍ତୁ, ତାର କଟିଂଟା ବି କେତେ ସୁନ୍ଦର ଦେଖାଯାଉଛି। ଦେନ୍ ଆଉ ଗୋଟେ କଢ଼େଇରେ ଆପଣ ତେଲ ଗରମ କରିବେ 2ରୁ 3 ଚାମଚ। ସୋରିଷ ତେଲ ହିଁ ନେବେ। ତେବେ ସେଥିରେ ଟିକେ ସୋରିଷ ପକାଇବେ, 2ଟା ଶୁଖିଲା ଲଙ୍କା ପକାଇବେ, କଞ୍ଚା ଲଙ୍କା ବି ତାକୁ ଚିରିକି ପକାଇବେ, ଭୃସଙ୍ଗ ପତ୍ର ଟିକେ ପକାଇବେ ଆଉ ଟିକେ ହିଙ୍ଗୁ ପକାଇବେ ତାର ଫ୍ଲେଭର୍ ପାଇଁ। ତାର ଆରୋମା ଆସିଗଲେ, ଯେତେ ତାର ଯେତେ ପର୍ଯ୍ୟନ୍ତ ଆରୋମା ନ ଆସିଛି, ସେତେବେଳେ ଟିକେ ତାକୁ ଫୁଟିବାକୁ ଦେବେ। ତାପରେ କରିଥିବା ସେ ମସଲା ପକାଇଦେବେ, I mean ଢାଳି ଦେବେ କଢ଼େଇରେ। ତବେ ଭଲ ଭାବରେ ଘାଣ୍ଟିବେ। ଥରେ ଏଇ ପ୍ରୋସେସ୍ରେ ଆପଣ କରନ୍ତୁ ଆଉ ମୋତେ ଆପଣ ଜଣାନ୍ତୁ କେମିତି ଲାଗିଲା ଆପଣଙ୍କୁ। ତାପରେ ସ୍ୱାଦ ଅନୁଯାୟୀ ଲୁଣ ଦେବେ। ମୁଁ ଏଇଠି ହଳଦୀ ଜମା ବି ୟୁଜ୍ କରିନି, ଯାହା ୟୁଜ୍ କରିଥିଲି ଭାଜିବା ଟାଇମ୍ରେ। ନେକ୍ସଟ ଏଥିରେ ଜମା ବି ହଳଦୀ ପକାଇନି। ମୁଁ ବାଲାନ୍ସ ରଖିବା ପାଇଁ ଟିକେ ଲୁଣ, ଚିନି ପକାଇଛି। ଆପଣ ଏଇଟା ଅପସନାଲ୍ ଅଛି, କିନ୍ତୁ ଚିନି ପକାଇଲେ ଟିକେ ଟେଷ୍ଟ ଆସେ, କାରଣ ନଡ଼ିଆଟା ଖାରିଆ ଥାଏ। ଫୁଟିବା ପର୍ଯ୍ୟନ୍ତ ଏଇଟା ରଖିବେ। ଫୁଟି ସାରିଲା ପରେ ଆପଣ ଭାଜିଥିବା ପୋଟଳକୁ ଦେଇଦେବେ। ଆପଣଙ୍କୁ କେତେ ଦରକାର, ଥିକ୍ ପାଣିଆ ଦରକାର କି ବେଶୀ ମାନେ ଥିକ୍ ଦରକାର, ଆପଣ ଆପଣଙ୍କ ହିସାବରେ ପାଣିଟା ଆଡ଼ଜଷ୍ଟ କରିବେ। ମୋତେ ଯେତିକି ପାଣି ଦରକାର, ମୁଁ ସେତିକି ନେଇଛି। ଏଇଟା ଅଧିକ ପାଣି କଲେ ବି ଭଲ ଲାଗେନି କି ଅଧିକ ଥିକ୍ କଲେ ବି ଭଲ ଲାଗେନି, କାରଣ ଅଧିକ ଥିକ୍ କଲେ ମସଲା ମସଲା ଭଳିଆ ଲାଗେ। ଦେଖନ୍ତୁ, ଆପଣଙ୍କୁ କେତେ କ୍ୱାଣ୍ଟିଟିର କରିବା ଦରକାର। ଦେଖନ୍ତୁ, ମୋର ପ୍ରସ୍ତୁତ ହେଇଗଲା ଦହି ପୋଟଳ ଠାକୁମାଙ୍କ ଷ୍ଟାଇଲରେ। ଆଶା କରୁଛି ଆପଣଙ୍କୁ ଏଇ ରେସିପିଟା ବହୁତ ଭଲ ଲାଗିଥିବ। ଠାକୁମାଙ୍କ ଷ୍ଟାଇଲ୍ର ରେସିପି ଯଦି ଆପଣଙ୍କୁ ଭଲ ଲାଗେ, ତ ମୋତେ କମେଣ୍ଟସ୍ କରିକି ଜଣାନ୍ତୁ। ମୁଁ ଆହୁରି ବି ୟାଠୁ ଭଲ ଭଲ ରେସିପି ଆପଣଙ୍କ ପାଖରେ ପ୍ରସ୍ତୁତ କରିବି। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।